Good evening my family. ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଭଏସ ଓଭର କରୁଛି ଭିଡିଓରେ। ଭିଡିଓଟାରେ ଆପଣମାନେ ଦେଖୁଥିବେ ମୁଁ ଗୋଟେ କଣ ଛଡଉଛି। ଆଉ ଯୋଉମାନେ ଓଡିଶାର ଲୋକମାନେ ନିହାତି ସେଇ ଜିନିଷଟା ଜାଣିପାରୁଥିବେ ମୁଁ କଣ ଧରିଛି। ଆମ ପଟେ ଏହାକୁ କାନ୍ଦିଆ ବୋଲି କୁହନ୍ତି। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ ସମସ୍ତେ ଜାଣନ୍ତି। ଆପଣ ମାନେ କୋଉ ନାଁରେ ଜାଣନ୍ତି, ମତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ କାନ୍ଦିଆ ପାଣି ପାଇଁ ଆମର ସ୍କୁଲ ବେଳ କଥା ବହୁତ ମନେ ପଡିଯାଏ। ଯେତେବେଳେ ଆମେ ସ୍କୁଲ ଯାଉଥିଲୁ ଖାଇ ଛୁଟି ସମୟରେ, ସେତେବେଳେ ଆମର ଖାଇବା ପିଇବା ସରିଲା ପରେ ସାଙ୍ଗ ମାନେ ନେଇକି ଆସିଥାନ୍ତି କାନ୍ଦିଆ, ଛଡେଇକି ଆମେ ଖାଇବୁ। ଆଉ ତା ଚୋପାକୁ ଧରିକି ଆଖି କେମିତି ମାରିଦେବେ, ତମେ କାନ୍ଦିବ ଯେମିତି। ତ ମୋର ଏଠି କାନ୍ଦିଆ ଦଳା ପାଇଁ ଏଠି କଞ୍ଚା ଲଙ୍କା ଆଉ ରସୁଣ ଟିକେ ମନ୍ଥି ଦେଲି, ଆଉ ତା ବାସ୍ନାରେ ଆପଣ ଖାଇଦେବେ। ମତେ ତ କାନ୍ଦିଆ ବହୁତ ଭଲ ଲାଗେ। ଟମାଟୋ ବାଇଗଣ ଆଜି ଗୁରୁବାର ଯେହେତୁ ପୋଡି ନଥିଲି, ସେକି ଦେଇଥିଲି, ତ ତାକୁ ଟିକେ ଚକଟା ଚକଟି କରିଛି। ଆଉ ଏମିତି ପିଆଜ କାଢିକି, ତାର ଯୋଉ ପାଖୁଡା କାଢିକି ଏମିତି କିଏ ଖାଆନ୍ତି, ମତେ ସେଟା ବି ଜଣେଇବେ। ଆଉ ଆଜି ମୋର ପଖାଳରେ ଏଇଠି ନେଇଛି, ଚକଟା ଚକଟି କରିଛି, କାନ୍ଦିଆର ଗୋଟେ ପାଗ ହେଇଛି, ଆଉ ତା ସହିତ କୁନ୍ଦୁରୁ ଟିକେ ଭଜା ଆଉ ମିକ୍ସଚର। ବାସ୍, ଏତିକି ଥିଲେ ଆଉ କିଛି ବି ଦରକାର ନାହିଁ। ଆଉ ଆମେ ଓଡିଆ ମାନେ, ଆମ ପଖାଳ କଂସା ଭାରି ବଢିଆ। ଆଉ ଏତିକି ଆଇଟମ ରେ ଆମର ବେଲାରେ ଗୋଟେ ବି ଭାତ ଆଉ ରହିବନି। ମୋର ତ ବହୁତ ଫେବରାଇଟ ଆଉ ମତେ ଖାଇବାକୁ ବହୁତ ବଢିଆ ଲାଗେ। ଆଶା କରୁଛି ଆଜିର ଲଞ୍ଚ ମେନୁଟି ଆପଣ ମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ବେଶୀ ଭଲ ଲାଗିଲେ ସବସ୍କ୍ରାଇବ କରିବେ, ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବାକୁ ଜମା ଭୁଲିବେନି।